ଆଜିର କବିତା ସ୍ମୃତି ଏକ ସକାଳର ସୁନେଲି ସୁରୁଜ, ସ୍ମୃତି ଏକ କୁସୁମର ଅସୁମାରୀ ଲାଜ, ସ୍ମୃତି ଏକ ଜୀବନର ଅଫେରା ଅତିଥି, ସ୍ମୃତି ଏକ ଅତୀତର ତାଳପତ୍ର ପୋଥି, ସ୍ମୃତି ଏକ ଖରାଦିନ ଗାଁ ଆମ୍ବ ତୋଟା, ସ୍ମୃତି ଏକ ଶ୍ରାବଣର ବାରିଧାରା ଛିଟା, ସ୍ମୃତି ଏକ ଗାଁ ପାଖ ଅଙ୍କା ବଙ୍କା ନଈ, ସ୍ମୃତି ଏକ ପୌଷର ମିଠା ମିଠା ଖଇ, ସ୍ମୃତି ଏକ ଫଗୁଣର ଗୋଲାପୀ ଅବିର, ସ୍ମୃତି ଏକ ହେମନ୍ତର ହେମାଳ ଶିଶିର, ସ୍ମୃତି ଏକ କୃଷକର ମନଛୁଆଁ ଗୀତ, ସ୍ମୃତି ଏକ ମାଘ ମାସ ହାଡ଼ଭଙ୍ଗା ଶୀତ, ସ୍ମୃତି ଏକ ବସନ୍ତର ମଳୟ ପବନ, ସ୍ମୃତି ଏକ କୋକିଳର କୁହୁ କୁହୁ ତାନ, ସ୍ମୃତି ଏକ ଅତୀତର ଅଭୁଲା ଦିନ, ସେହି ଦିନ ସବୁକୁ ଝୁରେ ଆଜି ମନ। ଗୀତଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।